ଭଲ ପାଇଁ ଭୁଲ କଲା କହିଲାଣି। ଏ ସେଗୁଡା ଭଲ ସେତେବେଳେ କଣ ତମର ଦିହ ଖାଲି ଗଲୁ ହଉଥିଲା। और अभी तो रुको, क्लाइमैक्स अभी बाकी है। ସେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡି ବସା ଉଠା ହେଲ ଖାଲି ତମ ଦିହ ଗଲୁ ହଉଥିଲା ଆଉ ତଳ ଫଳ ଗଲୁ ହେଇନି। ସେଗୁଡା ଅଲଗା ଯୁଗ ଶସ୍ତା କଥା ଏଗୁଡାକ। ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ ଲୀଳା, ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ। ଆଜ୍ଞା ଝିଅ ମାନେ ପଳଉଛନ୍ତି ପୁଅ ମାନେ ମରିଯାଉଛନ୍ତି କଣ ଇଏ କଥା? ସେସଡ଼ା ପୁଅ ନୁହଁ ସେଗୁଡା କୁକୁର ଗୁଡାକ ଯିଏ ମରିଯାଉଛି କୁକୁର ଗୁଡାକ। ଆଉ ଝିଅ ଯଦି ସେ ପୁଅ ତାକୁ ମାନେ ସନ୍ତୁଷ୍ଟ କରିପାରୁନି ମିଛରେ ତା ପଛରେ ଗୋଡଉଛୁ ତାକୁ ତ ସନ୍ତୁଷ୍ଟ କରିପାରୁନି କାହିଁ ଗୋଡଉଛୁ ବେ? से गोरा रोड लाइन देखिब मार ले भाई, मार ले मार ले भाई, मैं पीछे होके खड़ा हूं, मार ले मेरी। ये तो सारा यूरोप जापान जर्मन को हम फॉलो कलेनी। वन मैन वन लेडी, स्वामी स्त्री सेई मां सेई भौणी सेई भाउज सुविधा देखिकिरी पाखे।